ହାଇଦର ଫେରାର ପଛରେ କେଉଁ ବଡ଼ ଅଫିସର? ଏସିବିରେ କ୍ୟାବେନ୍ ଆରେଞ୍ଜ କରିଥିଲା କିଏ? କାହିଁକି ଚୁପ୍ ଡିଜିପି? କ୍ରାଇମବ୍ରାଞ୍ଚ କରୁଥିଲା କ'ଣ? ଡିସେମ୍ବରରୁ ହାଇଦର ଫେରାର ନେଇ ଚାଲିଥିଲା ଷଡ଼ଯନ୍ତ୍ର, ଯାହାର ଗନ୍ଧ ବାରିପାରିଲାନି କ୍ରାଇମବ୍ରାଞ୍ଚ କି ପୋଲିସ। ଫେଲ୍ ମାରିଛି ଗୁଇନ୍ଦା ବିଭାଗ, ପୋଲିସର ବିଫଳତା ପରେ ଚୁପ୍ ଡିଜିପି, ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ମୁହଁରେ ଲାଗିଛି ତୁଣ୍ଡି। ହାଇଦର ଫେରାରକୁ ନେଇ ସଙ୍ଗୀନ ଆରୋପ ଆଣିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି ପୋଲିସ ଭୁଲ କରିବା ପରେ ଏବେ ସତ ଲୁଚାଇବାକୁ ଚେଷ୍ଟା କରୁଛି, କିନ୍ତୁ ସୁପରିକଳ୍ପିତ ଭାବେ ହାଇଦରକୁ ଫେରାର କରାଯାଇଛି ବୋଲି କହିଛନ୍ତି ସେ। ଏସ୍ଟିଏଫ୍ ତାର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ନାହିଁ। ହାଇଦରକୁ ଖସାଇବାରେ ବଡ଼ ବଡ଼ ଅଫିସରଙ୍କ ସମ୍ପୃକ୍ତି ରହିଛି। ସାଧାରଣ ଲୋକଙ୍କୁ ବେଡ୍ ମିଳୁନଥିବା ବେଳେ ସେଇ ଗୋଟିଏ ଦିନରେ ହାଇଦରକୁ କେମିତି ବେଡ୍ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଜେଲ୍ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡିକାଲର ଗୋଟେ ବିବୃତ୍ତି ଆସୁଛି, ମେଡିକାଲ କଲେଜ ବୁର୍ଲା ମେଡିକାଲ କଲେଜ, ପୋଲିସର ଗୋଟେ ବିବୃତ୍ତି ଆସୁଛି, ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର ଏସ୍ସିବି ମେଡିକାଲ କଲେଜରେ 8-10 ଦିନ ରହିଲା, ଫଟୋଜ ଏସ୍ଟିଏଫ୍ ଡୁଇଂ, ଏସ୍ଟିଏଫ୍ ତାକୁ ମନିଟରିଂ କରୁଥିଲା। ସେବେଳେ ହାଇଦର ଫେରାର ପଛରେ ପୋଲିସର ବଡ଼ ଅବହେଳା ପର୍ଦ୍ଦାଫାସ ହୋଇଛି। ପୋଲିସ ବାରାକ ପରିବର୍ତ୍ତେ ଲଜ୍ରେ ରହିଥିଲେ ପୋଲିସ କର୍ମଚାରୀ। ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଦସ୍ତାବିଜ କହୁଛି, ଗତ ମାସ 23 ତାରିଖରୁ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ନାଁରେ ବୁକ୍ ହୋଇଛି ଲଜ୍। ସେ ଦୁଇ ସୁରକ୍ଷାକର୍ମୀ ହେଲେ ଏମ୍ଡି ମୋସିମ ଓ ଉମାକାନ୍ତ ବେହେରା। ସେମାନଙ୍କ ନାଁରେ ରୁମ୍ ନମ୍ବର 110 ଓ 201 ବୁକ୍ ହୋଇଥିଲା। 110ରୁ ରୁମ୍ଟା ବୁକ୍ ହେଇଥିଲା ଜଣେ ପୋଲିସ ବାଲାଙ୍କ ନାଁରେ, 201 ବି ଜଣେ ପୋଲିସ ବାଲାଙ୍କ ନାଁରେ ବୁକ୍ ହେଇଥିଲା। ଜଣଙ୍କର ପୋଲିସର ଆଇଡ଼ି କାର୍ଡ଼ ଅଛି, ଆଉ ଜଣଙ୍କର ଆଧାର କାର୍ଡ଼ ବି ଅଛି, ତା'ର ଜେରକ୍ସ କପି ଆମ ପାଖରେ ଅଛି। ସେ ହେଉଛନ୍ତି ସମ୍ବଲପୁରର। ରୁମ୍ ବୁକ୍ ହେଇଥିଲା ଗୋଟେ ହେଉଛି ସମ୍ ମୌସୁମ, ଆଉ ଜଣଙ୍କର ହେଉଛି ସମ୍ ବେହେରା, କି ନାଁ ଏମିତି କ'ଣ ହେବ, ପୋଲିସଟାଙ୍କ ନାଁରେ ବୁକ୍ ହେଇଥିଲା। ଏବେ ବି ସେ ଆମ ପାଖରେ ଅଛନ୍ତି। ସେପଟେ ହାଇଦର ଫେରାର ପଛରେ ହାତ ଥିବା ମାନିଛି ୟାକୁବ। କେବଳ ଫେରାର କରାଇ ନାହିଁ, ଏହା ପଛରେ ହୋଇଥିବା ବିଧିବଦ୍ଧ ଷଡ଼ଯନ୍ତ୍ରରେ ସେ ସାମିଲ ଥିବା ପୋଲିସ ଆଗରେ ସ୍ୱୀକାର କରିଛି। କଟକ ଏସ୍ସିବିକୁ ଚିକିତ୍ସା ପାଇଁ ଆସିବା ଓ ଫେରାର ହେବା ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସ୍ପଷ୍ଟ ହୋଇଛି। ସେଥିପାଇଁ ୟାକୁବକୁ ରିମାଣ୍ଡରେ ନେବାକୁ ଆବେଦନ କରାଯିବ ବୋଲି ଡିସିପି କହିଛନ୍ତି। ନିଜେ ହାଇଦର କ୍ୟାବିନ୍ ପାଇଁ ଆବେଦନ କରିଥିଲା ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି ହସ୍ପିଟାଲ କର୍ତ୍ତୃପକ୍ଷ। ଯେଉଁଦିନ ହାଇଦର ଆବେଦନ କରିଥିଲା, ସର୍ଜରୀ ବିଭାଗର ଡାକ୍ତର ତାଙ୍କର ଆବେଦନକୁ ଫରୱାର୍ଡ଼ କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ସେହିଦିନ ତାଙ୍କୁ କ୍ୟାବିନ୍ ନମ୍ବର 5 ଆଲର୍ଟ ହୋଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହାଇଡ୍ରୋସିଲ୍ ଅପରେସନ୍ ପାଇଁ ଆସିଥିବା ହାଇଦର ବହୁବିଧ ରୋଗରେ ପୀଡ଼ିତ ଥିଲା। ଅପରେସନ୍ ପୂର୍ବରୁ ବିଭିନ୍ନ ଡିପାର୍ଟମେଣ୍ଟରେ ଟେଷ୍ଟ ଚାଲିଥିଲା। ଆଡମିସନ୍ ହେଲା ଦିନ ପୋଲିସକୁ ଜଣାଇ ନଥିଲେ ବୋଲି ମାନିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଶେଖ ୟାକୁବ ଅଲିଆସ୍ ସଲୁ, ଯେ କି ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। ଅର୍ ତା ଯେଉଁ ଏସ୍କେପ୍ କରିବାର କନ୍ସ୍ପିରେସିରେ ବି ସେ ପାର୍ଟ ଥିଲା, ସେ କାଲି ସରେଣ୍ଡର କରିଛି। ଅର୍ ସେ ମାନିଛି କି ମୁଁ କନ୍ସ୍ପିରେସିର ପାର୍ଟ ଥିଲି। ଅର୍ ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି, ଅର୍ ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଉ। ହାଇଦର ଯେତେବେଳେ ଆସିଲା କ୍ୟାବିନ୍ ପାଇଁ ଆପ୍ଲାଏ କଲା, ଆମର ତାକୁ କ୍ୟାବିନ୍ ଆଲଟମେଣ୍ଟ କରାଗଲା। ଶୁଣନ୍ତୁ, ବର୍ତ୍ତମାନ ଅବିକା ଆମେ ପୋଲିସକୁ ଜଣାଇ ନାହୁଁ। ବର୍ତ୍ତମାନ ଯେଉଁଦିନ ସେ ଆଡମିସନ୍ ହେଇଛି ସେଦିନ ପୋଲିସ ଇନଫର୍ମେସନ୍ ଯାଇ ନାହିଁ, ତାପରେ ବର୍ତ୍ତମାନ ଯେତେବେଳେ ସେ ଆବସ୍କଣ୍ଡେଡ୍ ହେଲା ତାପରେ ପୋଲିସ ଇନଫର୍ମେସନ୍ ଯାଇଛି। ସୁରକ୍ଷା କର୍ମୀ ତାଙ୍କ ଡ୍ୟୁଟି ସଠିକ୍ ଢଙ୍ଗରେ କଲେ ନାହିଁ, ଏବେ ଦୋଷ ଘୋଡ଼ାଇବାକୁ ଛକାପଞ୍ଝା। ଚୁପ୍ ଅଛନ୍ତି ଡିଜିପି, ମୁହଁ ଖୋଲୁନାହାନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ଜେଲ୍ ଡିଜିଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି, ହାଇଦର ଆଡମିଟ୍ ପରେ କାହିଁକି ପୋଲିସକୁ ଜଣାଇଲେନି ଏସ୍ସିବି କର୍ତ୍ତୃପକ୍ଷ? ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଅବହେଳା ପାଇଁ ଦାୟୀ କିଏ? ଗରିବ ରୋଗୀ ତଳେ ପଡ଼ିଥିଲା ବେଳେ ହାଇଦରକୁ ସେହି ଗୋଟିଏ ଦିନରେ କ୍ୟାବିନ୍ ମିଳିଲା କେମିତି? ଷଡ଼ଯନ୍ତ୍ରରେ ଅନ୍ୟ କେଉଁମାନେ ସମ୍ପୃକ୍ତ? କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।